ମନରେ ଶବ୍ଦ ଆଘାତ ଲାଗିଥିବାରୁ ସେ ଅତୀତକୁ ହରେଇ ବସିଥାଏ। ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକୁ ତମରି ହାତକୁ ଟେକି ଦେଇ ମୋ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅଟି କୋଉଠି ଅଛି? ଯାହାର ସେନ୍ସ ପ୍ରେରି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବ ସଂସାରୀ ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। ସେ ପୁଅ କୋଉଠି ଅଛି, କେମିତି ଅଛି, କ'ଣ କରୁଛି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନିରବଧି ପ୍ଲିଜ୍ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି? କୁହ। ସେ ପୁଅ